କେମିତି ହେବ ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ନିରୂପଣ? କେତେ ମାରାତ୍ମକ ଏହି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର? ଆରମ୍ଭରୁ ଜଣାପଡ଼ିଯିବ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଏହି କ୍ଷେତ୍ରରେ ବଡ଼ ସଫଳତା ହାସଲ କରିଛି ଭାରତ। ସମୟ ଆଗରୁ ରୋଗୀକୁ ଚିହ୍ନିବା ସହ ସଠିକ୍ ରୂପେ ଚିକିତ୍ସା କରାଇବାରେ ଭାରତର ବଡ଼ ସଫଳତା। କିଭଳି ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମୁକାବିଲା ସେ ନେଇ ସଚେତନ କରିଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର। ଜାପାନ, ସାଉଥ୍ କୋରିଆ, ଚାଇନାରେ ଏଭଳି ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଷ୍ଟଡି ଆଗରୁ ଅନେକ ବାର ହୋଇଛି ଏବଂ ଏବେ ପ୍ରଥମ କରି ଭାରତ ଏଥିରେ ସଫଳତା ପାଇଛି। ତେବେ ଏନେଇ କ'ଣ କହୁଛନ୍ତି ଡକ୍ଟର ଆଶୁତୋଷ, ଟିକେ ଶୁଣି ନିଅନ୍ତୁ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କେମିତି ଡିଟେକ୍ଟ କରିବେ ସେଥିପାଇଁ ତିନିଟା ଜିନିଷ ଦରକାର ଆପଣଙ୍କୁ। ଫାର୍ଷ୍ଟ, ଯିଏ ଏଣ୍ଡୋସ୍କୋପି କରୁଛନ୍ତି ତାଙ୍କର ସେ ନଲେଜ୍ ଥିବା ଦରକାର ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କେମିତି ଦେଖାଯାଏ। ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଗୋଟେ ଏଣ୍ଡୋସ୍କୋପିଷ୍ଟ ଯିଏ କରୁଛି, ଯିଏ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଏଣ୍ଡୋସ୍କୋପି କରୁଛନ୍ତି, ତାଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ପରିକା ଦେଖା ହେବ କିମ୍ବା ଖାଲି କଲର୍ ଚେଞ୍ଜ, ଟିକିଏ ହ୍ୱାଇଟ୍ ମ୍ୟୁକୋସା ଦେଖାଯିବ, ରେଡ୍ ମ୍ୟୁକୋସା ଦେଖାଯିବ, ଷ୍ଟୋମାକ୍ଟା ଲାଗିବ ଯେ ଏଇଟା ଗ୍ୟାଷ୍ଟ୍ରାଇଟିସ୍ ବୋଲି। କିନ୍ତୁ କେବେ କେବେ ସେଇଟା ଗ୍ୟାଷ୍ଟ୍ରାଇଟିସ୍ ନଥାଏ, ଗ୍ୟାଷ୍ଟ୍ରାଇଟିସ୍ଟା ନନ୍ କ୍ୟାନ୍ସର, ଆପଣଙ୍କ ଗୋଟେ ଏସିଡ୍ ମେଡ଼ିସିନ୍ ଦେଲେ, ଆଣ୍ଟିବାୟୋଟିକ୍ ଦେଲେ ଠିକ୍ ହୋଇଯିବ। କିନ୍ତୁ ସେଇଟା ଯଦି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୋଇଛି, ଆପଣ ତାକୁ ଧରିପାରିବେନି ଯଦି ତାକୁ ଖାଲି ଗ୍ୟାଷ୍ଟ୍ରାଇଟିସ୍ କହିକି ଛାଡ଼ିଦେବେ। ରିପୋର୍ଟ ଅନୁସାରେ ଓଡ଼ିଶାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହାର ସର୍ବାଧିକ ରହିଛି। ବିଶ୍ୱରେ ଧୀରେ ଧୀରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ପୀଡ଼ିତଙ୍କ ମୃତ୍ୟୁ ହାର ବଢ଼ି ଚାଲିଛି, ଯାହାଫଳରେ ଏହାକୁ ଆରମ୍ଭରୁ ହିଁ ଚିହ୍ନଟ କରିବା ଜରୁରୀ। ଏହି ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ସାଉଁଟିବାକୁ ଜାପାନର ଓସାକା ଇଣ୍ଟରନ୍ୟାସନାଲ କ୍ୟାନ୍ସର ସେଣ୍ଟର ଯାଇଥିଲେ ଡକ୍ଟର ଆଶୁତୋଷ ମହାପାତ୍ର। ଦୀର୍ଘ ଦିନର ଷ୍ଟଡି ପରେ ଏହି ଉପାୟ ଦ୍ୱାରା ପରୀକ୍ଷଣରୁ ଗତ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ 6 ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚିକିତ୍ସା କରାଯାଇ ସୁସ୍ଥ ମଧ୍ୟ କରାଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ଭିତରେ 40 ଉପରେ ଯେତିକି ଆମର କ୍ଲିନିକ୍କୁ ଆସିଥିଲେ ପେସେଣ୍ଟ, ଏଣ୍ଡୋସ୍କୋପି କଲୁ 1033 ପେସେଣ୍ଟର, ସେଥିରୁ ଦେଖିଲୁ 6 ଲୋକଙ୍କର ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଛି, ଯାହାର ପର୍ସେଣ୍ଟେଜ୍ ଥିଲା ଟୋଟାଲ କ୍ୟାନ୍ସର ପେସେଣ୍ଟର ଯେତିକି କ୍ୟାନ୍ସର ଥିଲେ 0.6%। ଆଗରୁ ଆମକୁ କହୁଥିଲେ ଯେ ଇଣ୍ଡିଆରେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ନାହିଁ, ଆମେ ଫାର୍ଷ୍ଟ ଷ୍ଟଡି ଇଣ୍ଡିଆରେ କଲୁ, ପ୍ରଥମ ଥର ପାଇଁ ଇଣ୍ଡିଆରେ କଲୁ ଯେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଇଣ୍ଡିଆରେ ଅଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ଏଣ୍ଡୋସ୍କୋପିକାରି ବାହାର କରିକି ବାହାର କରିଦେଲେ, ସେମାନେ ସମସ୍ତେ ଭଲ ଅଛନ୍ତି। ଏଣିକି ସମୟ ଆଗରୁ କରିହେବ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚିକିତ୍ସା, ବାସ୍ ଦରକାର ଗୋଟିଏ ଜିନିଷ, ତାହା ହେଲା ସଚେତନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସାଠୁଆଙ୍କ ସହ ବିଶ୍ୱନାଥ ବିଶ୍ୱଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।